ନମସ୍କାର ଆପଣ ସମସ୍ତଙ୍କୁ ତନ୍ତ୍ର ବିଦ୍ୟା ବା ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏହି ତାବିଜ ବିଷୟରେ ସବୁ କିଛି କହିଦେବି। ଯେତେବେଳେ ଆପଣଙ୍କ ପାଖରେ ଏହି ତାବିଜ ପହଞ୍ଚିବ, ସେହି ସମୟରେ ଆପଣ କେମିତି ପିନ୍ଧିବେ ତାହା ମୁଁ ଆପଣଙ୍କୁ ସର୍ବପ୍ରଥମେ କହିଦେଉଛି। ଦେଖନ୍ତୁ, ଯେତେବେଳେ ଆପଣଙ୍କ ପାଖକୁ ଏହି ତାବିଜ ପହଞ୍ଚିବ, ଠିକ୍ ସେହି ସମୟରେ କ'ଣ କରିବେ? କିଛି କଞ୍ଚା କ୍ଷୀର ନେବେ, 3ଟି ଧୂପକାଠି ନେବେ, ଗୋଟିଏ ଘିଅ ଦୀପ ନେବେ। ତାପରେ ଆପଣ ଏହି ତାବିଜକୁ ଯେଉଁ ପ୍ୟାକିଂ କରାହେଇଥିବ ସେଠୁ ବାହାର କରିଦେବେ ଏବଂ ସେଇ କଞ୍ଚା କ୍ଷୀରରେ ଆପଣ ଅଭିଷେକ କରିବେ ଏବଂ ଯେଉଁଠି ଆପଣ ପୂଜା କରନ୍ତି ସେଠି ଏହି ତାବିଜକୁ ରଖିବେ ଏବଂ ସେହି 3ଟି ଧୂପକାଠି ପ୍ରଦାନ କରିବେ ଏବଂ ସେହି ଦୀପ ପ୍ରଦାନ କରିବେ। କିନ୍ତୁ ଆପଣ ଏହି ସବୁ କାର୍ଯ୍ୟ ସକାଳୁ ହିଁ କରିବେ। ଆପଣଙ୍କ ସମସ୍ତ କର୍ମ ମାନେ ସ୍ନାନ ଇତ୍ୟାଦି ସବୁ କିଛି ସାରିବେ। ତାପରେ ଆପଣ ଯେଉଁ ସମୟରେ ପୂଜା କରନ୍ତି ସେହି ସମୟରେ ହିଁ ସବୁ କିଛି କରିବେ। ତାପରେ ଆପଣଙ୍କ ଘରର ଇଷ୍ଟ ଦେବାଦେବୀଙ୍କ ନାମକୁ ସ୍ମରଣ କରିକି ଆପଣ ଏହା ବେକରେ ପିନ୍ଧିବେ କିମ୍ବା ହାତରେ ପିନ୍ଧିବେ। ଏହି ତାବିଜ ପିନ୍ଧିଲେ କ'ଣ କ'ଣ ଫାଇଦା ହୁଏ ସେଇଟା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ସର୍ବପ୍ରଥମେ ସର୍ବଜନ ବଶୀକରଣ। ଦେଖନ୍ତୁ, ଏହି ତାବିଜ ପିନ୍ଧିଲେ ଆପଣଙ୍କଠାରେ ସମସ୍ତ ଲୋକ ବଶୀଭୂତ ହେବେ। ସେ ସ୍ତ୍ରୀ ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ସମସ୍ତେ ଆପଣଙ୍କୁ ଦେଖିଲା ମାତ୍ରକେ ଆପଣଙ୍କଠାରେ ବଶବର୍ତ୍ତୀ ହେବେ। ତା ସହିତ ଆପଣଙ୍କର କୌଣସି କାମ ହଉନାହିଁ। ଆପଣ ଯୋଉ ପଟେ ଯାଉଛନ୍ତି ସେପଟେ ଆପଣଙ୍କୁ ନିରାଶ ଏକା ହାତ ଲାଗୁଛି। ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର ସବୁ କାମ ବିଫଳ ହେଉଛି। ଆପଣ କୌଣସି ବେପାର କରନ୍ତୁ କିମ୍ବା ଯେକୌଣସି କାର୍ଯ୍ୟସ୍ଥଳରେ ଆପଣ ନିଯୁକ୍ତି ହୋଇଥିଲେ ମଧ୍ୟ ଆପଣଙ୍କର ସେହି କାର୍ଯ୍ୟ ସବୁ ବିଫଳ ହେଉଛି। ତାହେଲେ ମଧ୍ୟ ଆପଣ ଏହି ତାବିଜ ଦ୍ୱାରା ଲାଭ ପାଇପାରିବେ। ଯଦିଚ ଆପଣଙ୍କର ଶତ୍ରୁମାନେ ଅଛନ୍ତି ଏବଂ ଆପଣଙ୍କ ଉପରେ ସେମାନେ କ୍ଷୟକ୍ଷତି କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ମଧ୍ୟ ଏହି ତାବିଜ ଥିଲେ ସେମାନେ ଆପଣଙ୍କର କୌଣସି କ୍ଷୟକ୍ଷତି କରିପାରିବେ ନାହିଁ। ଯଦିଚ କେହି ଆପଣଙ୍କ ଉପରେ ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରୟୋଗ କରିକି ଆପଣଙ୍କର କ୍ଷୟକ୍ଷତି କରିବା ପାଇଁ ଚାହୁଁଥିବ, ତାହେଲେ ମଧ୍ୟ ଏହି ତାବିଜ ଥିଲେ ଆପଣଙ୍କ ଉପରେ କୌଣସି ବାଣ ଶିଙ୍ଗାର ଏସବୁ ପ୍ରୟୋଗ ହୋଇପାରିବ ନାହିଁ। ଯଦିଚ ଆପଣ କୌଣସି ବ୍ୟବସାୟ କରୁଛନ୍ତି, ତାହେଲେ ଆପଣଙ୍କ ବ୍ୟବସାୟରେ ଲାଭ ହେଉନାହିଁ, ତାହେଲେ ମଧ୍ୟ ଏହି ତାବିଜ ପିନ୍ଧିଲେ ଆପଣଙ୍କର ସେହି ସବୁ ସମସ୍ୟା ଦୂର ହେବ ଏବଂ ଆପଣଙ୍କର ଲାଭ ହେବାକୁ ଲାଗିବ। ଯଦିଚ ଆପଣଙ୍କ ଉପରେ କୌଣସି ଭୂତ ପ୍ରେତ ଡାହାଣୀ ଚିରଗୁଣିର ସାୟା ଅଛି, ସେ ଯଦି ଆପଣଙ୍କର ଉପରେ ଆଟାକ୍ କରିବା ପାଇଁ ଚାହୁଁଥିବ, ତାହେଲେ ମଧ୍ୟ ଏହି ତାବିଜ ଥିଲେ ସେ ଡାହାଣୀ ପିଶାଚୁଣୀ ଚିରଗୁଣି ଏସବୁ ଆପଣଙ୍କୁ ସ୍ପର୍ଶ ମଧ୍ୟ କରିପାରିବେ ନାହିଁ। ଯେତେ ମଧ୍ୟ ଆପଣଙ୍କ ଆଖପାଖ ଖରାପ ଶକ୍ତି ଥିବ ସେ ସବୁ ଦୂରେଇ ହେଇଯିବ। କିନ୍ତୁ ଆପଣମାନେ ସଦାସର୍ବଦା ଏହି ତାବିଜ ଉପରେ ବିଶ୍ୱାସ କରିକି ହିଁ ଧାରଣ କରିବାକୁ ପଡ଼ିବ। ଯଦିଚ ଆପଣଙ୍କର ବିଶ୍ୱାସ ନଥିବ, ତାହେଲେ ଭାଇ ଏଇଟା କଦାପି କାମ କରିବ ନାହିଁ। ଆଉ ଯିଏ ଯେମିତି ବିଶ୍ୱାସ କରିବ ତାକୁ ସେମିତି ଏକା ଏହା ଫଳ ଦେବ। ଏହି ତାବିଜ ପିନ୍ଧିଲେ ବାରଣ କ'ଣ କ'ଣ ଅଛି ସେଇଟା ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ବାରଣ ତ ସେମିତି ଖାଇବା ପିଇବାରେ କିଛି ନାହିଁ, କିନ୍ତୁ ମୃତ୍ୟୁକିଆ ବାରଣ ଅଛି। ତା ସହିତ କୌଣସି ସ୍ତ୍ରୀ ଯଦି ମାସିକ ଧର୍ମ ହୁଅନ୍ତି, ତାହେଲେ ମଧ୍ୟ ସେହି ସ୍ତ୍ରୀକୁ ଆପଣ ଛୁଇଁ ପାରିବେ ନାହିଁ। ଯଦିଚ ନିଜ ପରିବାରର ହୁଅନ୍ତି ତାହେଲେ କିଛି ଅସୁବିଧା ନାହିଁ, କିନ୍ତୁ ଅନ୍ୟ ପରିବାରର କୌଣସି ସ୍ତ୍ରୀ ସେମିତି ହୋଇଥାଏ, ତାହେଲେ ଆପଣ ଜାଣି ଶୁଣି ତା ସହିତ ଛୁଆଁଛୁଇଁ ହେବେ ନାହିଁ। ଆଉ ମୃତକିଆ ମଧ୍ୟ ନିଜ ବଂଶଧରର ହେଲେ କୌଣସି ଅସୁବିଧା ନାହିଁ। ବଂଶଧର ଯଦି ମରିଯାଆନ୍ତି ତାହେଲେ ଆପଣ ଖୋଲିଦେବେ ଆଉ ରଖିଦେବେ, କିନ୍ତୁ ବାହାରିଆ ଲୋକ ଯଦି କୌଣସି ଭାବେ ମୃତ୍ୟୁବରଣ କରନ୍ତି ତାହେଲେ ଆପଣ ଛୁଇଁ ଗଲେ ତାହେଲେ ଏସବୁ ଆଉ କାମ ଦବ ନାହିଁ। ଆଉ ଏହାର ପ୍ରତିକାର ମଧ୍ୟ ନାହିଁ, ଆପଣ ସେଇଟାକୁ ଫିଙ୍ଗି ଦେବାକୁ ହିଁ ପଡ଼ିବ। ଯଦିଚ କୌଣସି ଭାବେ ଅଜଣାତରେ ଏସବୁ ଛୁଆଁଛୁତ ହୁଏ ତାହେଲେ ତ କିଛି ଅସୁବିଧା ନାହିଁ, କିନ୍ତୁ ଯଦି ଆପଣ ଜାଣି ଶୁଣିକି ଛୁଆଁଛୁତ ହେବେ ତାହେଲେ ଏଇ ତାବିଜ ବିପରୀତ ଫଳ ଆପଣଙ୍କୁ ଦେବାକୁ ଲାଗିବ। ମାନେ ଆପଣ ଏହା ସମସ୍ତ କାମ ପାଇଁ ବ୍ୟବହାର କରୁଛନ୍ତି ଯାହାକି ସକ୍ସେସ୍ ହଉ ବୋଲି, କିନ୍ତୁ ତାହା ବଦଳରେ ସମସ୍ତ କାମ ଆପଣଙ୍କର ଅନସକ୍ସେସଫୁଲ ହବ। ଆଉ ଏହି ତାବିଜ ଆମେ କେମିତି ନିର୍ମାଣ କରିଛୁ ସେଇଟା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆମେ ହଜାର ହଜାର ଚେରି ମୂଲିକୁ ସଂଗ୍ରହ କରିକି ଏହି ତାବିଜ ଯାକ ତିଆରି କରୁଛୁ। ଆଉ ଆମେ ଯାହା ମଧ୍ୟ ଆଣିଥାଉ ସେସବୁ ଯଥାବିଧି ନିମନ୍ତ୍ରଣ ପୂର୍ବକ ଏବଂ ତିଥି ବାର ନକ୍ଷତ୍ର ଦେଖିକି ଆମେ ଏସବୁ ଆଣିଥାଉ। ଫଳରେ ଏହା ଚମତ୍କାରଠୁ ଚମତ୍କାର ଭାବରେ କାର୍ଯ୍ୟ କରିଥାଏ। ଆପଣମାନଙ୍କର କଥା ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ କେତେ ଗୁଡ଼ିଏ ତାବିଜ ଅଲରେଡି ପଠାଇ ସାରିଛୁଁ, ସେଇଠି ତ ଆମେ ଗଣିକି କହିପାରିବୁ ନାହିଁ। କିନ୍ତୁ ଅଧିକାଂଶ ଏମିତି ଲୋକ ଅଛନ୍ତି ଯେଉଁମାନେ କି ଆମକୁ ସବୁବେଳେ କହନ୍ତି, ସାର୍ ଆପଣଙ୍କ ତାବିଜ ଭଲ ଭାବରେ କାମ କରୁଛି ଏବଂ ଆମେ ଯେଉଁଥିପାଇଁ ନେଇଛୁଁ ତାହା ଆମର ସମ୍ପୂର୍ଣ୍ଣ ଭାବରେ ସଫଳ ହେଉଛି। କିନ୍ତୁ ସେଥିମଧ୍ୟରେ ଏମିତି 2-3 ଜଣ ଲୋକ ମଧ୍ୟ ଅଛନ୍ତି ଯେଉଁମାନେ ଆମକୁ କମ୍ପ୍ଲେନ୍ ମଧ୍ୟ କରନ୍ତି, ସାର୍ ମୁଁ ଏହି ତାବିଜ ପିନ୍ଧିଲି କିନ୍ତୁ ମୋର କିଛି ମଧ୍ୟ ଚମତ୍କାର ହେଉନାହିଁ।
ମୁଁ ସେଇମାନଙ୍କୁ ଗୋଟିଏ କଥା କହିବା ପାଇଁ ଚାହୁଁଛି, ଦେଖନ୍ତୁ ଏତେ ଗୁଡ଼ିଏ ଲୋକ ନେଇଛନ୍ତି, ସେମାନଙ୍କର ସମସ୍ତ କାର୍ଯ୍ୟ ସଫଳ ହେଉଛି, କିନ୍ତୁ ଆପଣଙ୍କର କାହିଁକି ହେଉନାହିଁ? କାରଣ ଆପଣମାନେ ଯେତେବେଳେ ନେଲେ କିମ୍ବା ଆପଣ ଯେତେବେଳେ ପିନ୍ଧିଛନ୍ତି, ସେତେବେଳେ ଆପଣଙ୍କର ବିଶ୍ୱାସ ଏହା ଉପରେ ନାହିଁ। ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିସାରିଛି, ଦେଖନ୍ତୁ ତନ୍ତ୍ର ମନ୍ତ୍ର ଯନ୍ତ୍ର ଏସବୁ ବିଶ୍ୱାସରେ ହିଁ ହୋଇଥାଏ। ଆଉ ଯୋଉଠି ବିଶ୍ୱାସ ସେଇଠି ତନ୍ତ୍ର ପ୍ରୟୋଗ ହୁଏ, ଆଉ ଯୋଉଠି ବିଶ୍ୱାସ ନାହିଁ ସେଠି କଦାପି ତନ୍ତ୍ର ପ୍ରୟୋଗ କଲେ କିମ୍ବା ମନ୍ତ୍ର ପ୍ରୟୋଗ କଲେ ତାହା ସଫଳ ହୁଏ ନାହିଁ। ଆପଣମାନେ ସମସ୍ତେ ଜାଣନ୍ତି, ଯଦି କୌଣସି ବ୍ୟକ୍ତି ଶ୍ରଦ୍ଧା ବିଶ୍ୱାସର ସହିତ ଯଦି କୌଣସି ଦେବାଦେବୀକୁ ପତ୍ରଟିଏ ମଧ୍ୟ ପ୍ରଦାନ କରିବେ, ତାହେଲେ ତାହା ଉପରେ ଦେବାଦେବୀ ସନ୍ତୁଷ୍ଟ ହୋଇଥାନ୍ତି। ଯଦି କୌଣସି ବ୍ୟକ୍ତି ଯଦି ବିଶ୍ୱାସ ବିନା ଯଦି କୌଣସି ଦେବାଦେବୀକୁ ଷୋଡ଼ଶ ଉପଚାରରେ ପୂଜାବିଧି କରନ୍ତି, ତାହେଲେ ମଧ୍ୟ ତାହାର ଦୁଃଖ କିମ୍ବା ତାହାର ଯାହା ମଧ୍ୟ ଥିବ ସେ ସବୁ ଭଗବାନ କେବେ ମଧ୍ୟ ଶୁଣନ୍ତି ନାହିଁ। ଆଉ କେତେ ଜଣ ଲୋକ କଣ କହନ୍ତି ଏହି ତାବିଜ ମଗେଇବା ସମୟରେ, ସାର୍ ଏଇଟା କାମ ଦବ ତ? ଭାଇ ଦେଖନ୍ତୁ, ଏମିତି କ୍ୱେଶ୍ଚିନ୍ ମାର୍କ ରଖିକି ଆପଣ କଦାପି ଏହି ତାବିଜ ମଗାଇବେ ନାହିଁ। ଆପଣ ଗୋଟିଏ ମନ ଗୋଟିଏ ଧ୍ୟାନରେ ଆପଣ ଡାଇରେକ୍ଟ ଫୋନ କରିବେ ଯଦି ଆପଣଙ୍କୁ ଦରକାର ଅଛି। ତିଳେ ମାତ୍ରେ ଯଦି ଆପଣଙ୍କର ସନ୍ଦେହ ଅଛି, ତାହେଲେ ଆପଣ ଅଯଥାରେ ନିଅନ୍ତୁ ନାହିଁ। ଯେଉଁଠି ସନ୍ଦେହ ସେଇଠି ତନ୍ତ୍ର ପ୍ରୟୋଗ ହୋଇନଥାଏ।